ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ନିରାଡମ୍ବର ହେବ ପାଳନ। ସେପଟେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରାଜ୍ୟରେ ଗାନ୍ଧୀଜୀଙ୍କୁ ଅଣଦେଖା। ସମ୍ବଲପୁରରେ ଥିବା ଏକମାତ୍ର ଗାନ୍ଧୀ ମନ୍ଦିର ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜୁରୀ ଗାଁର ଗାନ୍ଧୀ ସ୍ମୃତି ପୀଠ। ଆସିଲା ରାଜ୍ୟରେ ଅନଲକ୍ 5 ଗାଇଡ୍ଲାଇନ୍। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଅକ୍ଟୋବର 31 ଯାଏଁ ବନ୍ଦ। ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନ ପାଇଁ କଟକଣା ହେଲା ସାମାନ୍ୟ କୋହଳ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା, ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ଚେତାବନୀ। 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଳପୂର୍ବକ ଅସଦାଚରଣରେ ଓଡ଼ିଶା ନମ୍ବର 1। ଏନ୍ସିଆର୍ବି ରିପୋର୍ଟକୁ ନେଇ କମ୍ପିଲା ବିଧାନସଭା। ବିରୋଧୀଙ୍କ ଅଭିଯୋଗ, ଲଜ୍ଜାଜନକ ତଥ୍ୟ ଲୁଚାଇବାକୁ କାମ କରୁନି ମିଛ ପ୍ରଚାର। ଏବଂ ଅଧିକ ସୁରକ୍ଷା ସମ୍ପନ୍ନ ହେବ ପ୍ରଧାନମନ୍ତ୍ରୀଙ୍କ ବିମାନ ଯାତ୍ରା। ଆମେରିକାରୁ ଆସୁଛି ସ୍ୱତନ୍ତ୍ର B777 ବିମାନ, ଶତ୍ରୁ ଆକ୍ରମଣର ଜବାବ ଦେବାରେ ସକ୍ଷମ ଏୟାର ଇଣ୍ଡିଆ 1।